ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥା ହେଉଛି ବିଶ୍ୱଭରରେ ଯେଉଁ ପ୍ରକାର ଏବେ ମରଣ ହେଉଛି, ତ ଏତେ ପ୍ରକାର ଶବକୁ କିମ୍ବା ଏତେ ଡେଡ଼ବଡ଼ିକୁ ଏମାନେ କେମିତି ଭାବରେ ରଖୁଛନ୍ତି କିମ୍ବା କେମିତି ୱେରେ ଏମାନଙ୍କୁ ଜଳାଯାଉଛି, ତ ସବୁଠୁ ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠୁଛି। କାରଣ ଆମେ ଜାଣିବା ଦରକାର କି ଆକ୍ଚୁଆଲି ମଲା ପରେ ତ ଆମ ପାଟିରୁ ହେଇଗଲା, ନାକରୁ ହେଇଗଲା, ବିଭିନ୍ନ ପ୍ରକାର ଲାଳ ବାହାରେ, ପାଣି ଟାଇପ୍ର ବାହାରେ, ତ ସେଇଥିରେ ପୁଣି ଯିଏ ତାଙ୍କ ପାଖାପାଖି ଥିବ କ'ଣ ତାଙ୍କୁ କ'ଣ ପୁଣି ଏମିତି ସଂକ୍ରମିତ ହେଇଯିବ, ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ତ ତା ପାଇଁ ଯେଉଁ ଜିମ୍ମେଦାରୀ ନେଇଛି ଆମେ କହିପାରିବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ। ଓକେ, ରିସେଣ୍ଟଲି ଏବେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନରେ ରିପୋର୍ଟ ଆସିଛି କି କେମିତି ଭାବରେ ଏମାନଙ୍କୁ ରଖାହେବ, ନିଆହେବ। ଓକେ, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ ଏସବୁ ଡିସିସନ ନେବା ପାଇଁ ଦେଖେ ରିସ୍କ ଫ୍ୟାକ୍ଟର କି କେଉଁ ଡିଜିଜ୍ରେ, କେଉଁ ରୋଗରେ କିଏ ମଲେ କେତେ ରିସ୍କ ରହୁଛି। ଫର ଏକ୍ଜାମ୍ପଲ୍ ଟିବି କଥା କହିବା, ଏଚ୍ଆଇଭି ଏଡ୍ସ କଥା କହିବା, ତ ଏଇଥିରେ ବି କିଛି ପ୍ରକାର ରିସ୍କ ଥାଏ। ସେଇଥିପାଇଁ ଆଙ୍କ ଶବକୁ ଯେତେବେଳେ ମରାଯାଏ ତ ଟିକେ ପ୍ରିକସନ୍ କରିକି ହିଁ ଏମାନଙ୍କୁ ଜଳାଯାଏ ବା କ୍ରିମେଟୋରିୟମ୍ କରାଯାଏ। କଥା ହେଉଛି ଏଇ ଯେଉଁ ଆମର କରୋନାରେ ମରୁଛନ୍ତି, ସେମାନେ ରୋଗୀ କ'ଣ ସେଇ ଟାଇପ୍ର ରିସ୍କ ଫ୍ୟାକ୍ଟର ତାକୁ କ'ଣ ସେମିତି ଭାବରେ ପ୍ରିକସନ୍ରେ ଜାଳିବା ଦରକାର? କଥା ହେଉଛି ବିଲକୁଲ ହଁ। ତ ଯଦି ପ୍ରିକସନ୍ରେ ଜାଳିବା ଦରକାର କିମ୍ବା ମାରିବା ଦରକାର, କମ୍ପ୍ଲିଟ୍ କରିବା ଦରକାର, ତ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ କ'ଣ କେମିତି ଭାବରେ ଦେଇଛି, ଅର୍ଡ଼ର ଦେଇଛି କେମିତି ଭାବରେ ରଖିବା ଦରକାର। କଥା ହେଉଛି ନିଶ୍ଚିତ ଭାବରେ ଅର୍ଡ଼ର ଦେଇଛି କ'ଣ ନା, ଆଙ୍କୁ ପ୍ରିକସନ୍ ଲଗେଇକି ଡେଷ୍ଟ୍ରୟ କରାହେବ, ବଟ୍ ଇନ୍ ଦ ସେନ୍ସ ଜଳା ହେବ କି ପୋଡ଼ା ହେବ, ଇଏ ପୁଣି ବିଭିନ୍ନ ପ୍ରକାର ଧର୍ମରେ ଅଲଗା ପ୍ରକାର ହିଁ କଥା ଅଛି। ଫର ଏକ୍ଜାମ୍ପଲ୍ ହିନ୍ଦୁ କଥା କହିବା, ହିନ୍ଦୁ ଜଳା ଦେବାକୁ ପସନ୍ଦ କରନ୍ତି, ମନେକର ଖ୍ରୀଷ୍ଟିଆନ କଥା କହିବା ତ ସେମାନେ ଦଫନା ଦେବାକୁ ଭିତରେ ରଖିକି ଦଫନେଇକି ରଖିବା ପାଇଁ ସେମାନେ ପସନ୍ଦ କରନ୍ତି। ତେଣୁ ସେଇଥିରେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ କହିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ବଟ୍ ଚେଷ୍ଟା କରନ୍ତୁ ଏଇ ଜିନିଷ ଯେମିତି ବାହାର କଣ୍ଟାକ୍ଟରେ କିମ୍ବା ଯିଏ ଲୋକ ତାଙ୍କ ପାଖରେ ଅଛନ୍ତି ଏଟ୍ ଦ ଟାଇମ୍ ଅଫ୍ ଡେଥ୍, ସେଇ ଟାଇମ୍ରେ ଯେମିତି ତାଙ୍କର ପ୍ରପର୍ ମୁହଁରେ ମାସ୍କ ହେଉ କିମ୍ବା ନାକରେ ମାସ୍କ ଘୋଡ଼ା ହେଉ, ଆଖିରେ ବି ଚଷମା ହେଉ, ତ ସବୁ ଜିନିଷ ଥିବା ଦରକାର। ବଟ୍ କଥା ଉଠୁଛି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ ଏବେ ଦେଲା ରିସେଣ୍ଟଲି ରିପୋର୍ଟ, ଆଜି ଆସିଛି, ତ ଆ ପୂର୍ବରୁ ଯେଉଁ ଦୀର୍ଘ ମାସେ ପାଖାପାଖି ହେଇଗଲାଣି, ମାସରୁ 15 ଦିନ, ଏଇ ଯେଉଁ ଲାଷ୍ଟ 15 ଦିନ, ତ ସବୁଠାରୁ ଭୟଙ୍କର ସ୍ଥିତି ହେଉଛି ଇଟାଲୀ ହେଇଗଲା, ଫ୍ରାନ୍ସ ହେଇଗଲା, ଆମର ସ୍ପେନ୍ ହେଇଗଲା, ୟୁକେ ହେଇଗଲା, ପ୍ଲସ୍ ୟୁଏସ୍ଏ ହେଇଗଲା। ତ ଇଟାଲୀରେ ଏବେ ରିସେଣ୍ଟ ମୁଁ ଯେଉଁ ଫଟୋ ଦେଖୁଛି, ଆପଣ ଦେଖିପାରୁଥିବେ କେତେ ଗୁଡ଼ା କଫିନ୍ ଗୋଟେ ଜାଗାରେ ରହିଛି, ତ ସବୁକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ତାଙ୍କ ପାଖରେ ଆକ୍ଚୁଆଲି ଆଉ ନାହିଁ, ପୁରା ଫିଲ୍ଅପ୍ ହେଇଯାଇଛି। ତ କଥା ଏହା ହେଉଛି ଯେ ଶବ ଯେଉଁ ଯାଉଛନ୍ତି ଆକ୍ଚୁଆଲି ସେଠି ପୋଡ଼ା ଜଳା ହେବା ପାଇଁ, ତ ତାଙ୍କୁ ତାଙ୍କ ଘର ଲୋକଙ୍କୁ ଲାଷ୍ଟ ରାଇଟ୍, ତାମାନେ ତାଙ୍କୁ ଦେଖିବା କିମ୍ବା କାନ୍ଦିବା, ଯାହା ବି ସିଷ୍ଟମ୍ ଥାଏ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର, ତ ତାଙ୍କୁ ସେ ଜିନିଷ ଲାଷ୍ଟ ରାଇଟ୍ ପାଇଁ ବି ଦିଆଯାଉ ନାହିଁ, କାରଣ କାଳେ ତାଙ୍କ ଦ୍ୱାରା ଏ ଲୋକ କାଳେ ସଂକ୍ରମିତ ହେବେ। ସବୁଠୁ ବଡ଼ ଜିନିଷ ହେଲା ଆମେ ଯେତେବେଳେ କୌଣସି ଲୋକ ଗୋଟେ ମରିଯାଏ, ଆମ ଭାଇ ବନ୍ଧୁ ସାଙ୍ଗସାଥି କିମ୍ବା ଘର ଲୋକ, ତ ଆମେ ଚେଷ୍ଟା କରନ୍ତୁ ଲାଷ୍ଟ ରାଇଟ୍ ଦେଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ବଟ୍ ଏ ଦ୍ୱାରା କ'ଣ ସେ ଜିନିଷ ବି ତାଙ୍କୁ ଦେବା ହେଉନି, କେବଳ କାଳେ ଏମାନଙ୍କ ଦ୍ୱାରା ତାଙ୍କୁ ବି କିଛି ବ୍ୟାପି ଯାଇପାରେ। ତେଣୁ ନିଶ୍ଚିତ ଭଲ ପଦକ୍ଷେପ ମେ ବି ଆମେ ଦେଖିପାରୁନୁ, ବଟ୍ ସେଇ ଜିନିଷ ଆମେ କହିପାରିବା କ'ଣ, ତ ଏଇସବୁ ଜିନିଷ ଦ୍ୱାରା ଆମେ ଦେଖିପାରିବା। ରଖୁଛି, ଆଇ ଥିଙ୍କ ଶିଖିବାକୁ ମିଳିଥିବ, ଯଦି ଶିଖିବାକୁ ମିଳୁଛି ରଖୁଛି, ନମସ୍କାର।